ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 96ତମ ପାଠ। ମୃତ୍ୟୁ ସନ୍ନିକଟ ସନ୍ନିକଟ ହେଉଛି ଜାଣି ତାହା କିପରି ଭାବରେ ହେଲେ ନିବାରଣ କରି ଦେଶରେ ତାଙ୍କର ଏକଛତ୍ରାଧିପତିତ୍ୱ ପ୍ରତିଷ୍ଠା କରିବାର ଦୁରାଶାରେ ମୋହିତ ଏହି ନିଜ ଦୁରାଲୋଚନାର ଦାସ କଂସ ଯଦୁ, ବୃଷ୍ଣି, ଭୋଜ ଆଉ ଅନ୍ଧକ ରାଜ୍ୟର ରାଜାମାନଙ୍କୁ ପରାଭୂତ କରି ସେଇ ରାଜ୍ୟଗୁଡ଼ିକ ନିଜ ରାଜ୍ୟର ଅନ୍ତର୍ଭୁକ୍ତ କରିଥିଲେ। ତାଙ୍କର ସ୍ୱେଚ୍ଛାଚାରୀ ରାଜତ୍ୱ ନିର୍ବାଧ କରିବାକୁ ଯାଇ ସେ ନିଜର ପିତା ଉଗ୍ରସେନଙ୍କୁ ମଧ୍ୟ କାରାଗାରରେ ନିକ୍ଷେପ କରିଥିଲେ। ଶୁକଦେବ ଏପରି କହୁଥିଲା ବେଳେ ମହାରାଜା ପରୀକ୍ଷିତ ଆତୁର ଭାବରେ ପଚାରିଲେ, କାଳ ଆସନ୍ନ ହେଉଛି ଜାଣି, ତାଙ୍କର ହନ୍ତକ ଦେବକୀ ଅଷ୍ଟମ ଗର୍ଭରେ ବଢ଼ୁଛି ବୋଲି ଜାଣି, ଦୈବବାଣୀ ମିଥ୍ୟା ହେବାର ନୁହେଁ ବୋଲି ଜାଣି ସୁଦ୍ଧା କଂସ ସେପରି କ୍ରୂର କର୍ମରେ ନିୟୋଜିତ ହେଲେ କିପରି? ମୋତେ ଏହା ବଡ଼ ବିଚିତ୍ର ବୋଧ ହେଉଛି। ପରୀକ୍ଷିତଙ୍କ ବିସ୍ମୟ ଲକ୍ଷ୍ୟ କରି ଶୁକଦେବ ହସି ହସି କହିଲେ, ମହାରାଜ, ସମସ୍ତେ ତୁମ ଭଳି ମୃତ୍ୟୁକାଳ ଆସନ୍ନ ଜାଣି କାଳ ସ୍ୱରୂପକୁ ଦର୍ଶନ କରିବା ନିମନ୍ତେ ବ୍ୟାକୁଳ ହୋଇନାହାନ୍ତି ବୋଧହୁଏ। ତୁମେ କ'ଣ ଭାବୁଛ ଯେ ସମସ୍ତେ ତୁମରି ପରି ହେଇଛନ୍ତି? ସ୍ୱକୃତ ପୁଣ୍ୟ ପାପର ଫଳ ସ୍ୱରୂପ ଏପରି ଭାବ ମନରେ ଉଦିତ ହୋଇଥାଏ। ଯେ ପୁଣ୍ୟ କରିଥାନ୍ତି, ସେ ଭାବେ ଯେ ମୋର ସମୟ ହେଇଗଲା, ମୁଁ ଈଶ୍ୱରଙ୍କୁ ଚିନ୍ତା କରିବି, ଈଶ୍ୱରଙ୍କୁ ଧ୍ୟାନ କରିବି ଏବଂ ତାଙ୍କ ଦେହରେ ଲୀନ ହେବି। କିନ୍ତୁ ଯେଉଁମାନେ ପାପୀ, ସେମାନେ ତ ଜାଣନ୍ତି ନାହିଁ ଯେ ଏଇ ରାସ୍ତାଟା ଏତେ ସୁଗମ ବୋଲି। ସେମାନେ ଭାବନ୍ତି ଯେ ମୁଁ ଅନ୍ୟକୁ ଯେତେ ଅତ୍ୟାଚାର କରିକିରି ଉପରକୁ ଉଠିବି, ମୁଁ ବୋଧେ ସେତେ ଅମର ହେଇକିରି ରହିବି। ମିଥ୍ୟା। ତେଣୁକରି ସେ ପାପାଚାରୀମାନଙ୍କର ସେ ଭାବନା ହିଁ ଆସେନି, ପୁଣ୍ୟ ଭାବନା ଆସେନି କେବେ। କଂସ ଜାଣିଥିଲେ ତାଙ୍କର କାଳ ଆସନ୍ନ। ତୁମେ ଜାଣୁଛ ତୁମ କାଳ